ବ୍ରଜରାଜନଗର ଇ ବ୍ରିଜ ନିକଟରେ ସିରିଜ୍ ଦୁର୍ଘଟଣା। ବ୍ରଜରାଜନଗର ପଟେ NH49 ବ୍ରେକ୍ଡାଉନ୍ ହୋଇ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛେ ଆସି ଗୋଟିଏ ପରେ ଗୋଟିଏ ଗାଡ଼ି ପିଟି ହେଲେ। ଏହି ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଦୁର୍ଘଟଣା ଯୋଗୁଁ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ଜାମ୍ ରହିଥିଲା। ବ୍ରଜରାଜନଗର ଇ ବ୍ରିଜ ନିକଟରେ ସିରିଜ୍ ଦୁର୍ଘଟଣା। ବ୍ରଜରାଜନଗର ପଟେ NH49 ବ୍ରେକ୍ଡାଉନ୍ ହୋଇ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛେ ଆସି ଗୋଟିଏ ପରେ ଗୋଟିଏ ଗାଡ଼ି ପିଟି ହେଲେ। ଏହି ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଦୁର୍ଘଟଣା ଯୋଗୁଁ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ଜାମ୍ ରହିଥିଲା। ବ୍ୟୁରୋ ରିପୋର୍ଟ NFTV।